जगा काळिया जगा काळिया जगतरे नाही केही तोहरी भळिया मनर भावना मनर कल्पना ओ मिथ सत्य घटना को आधार करि से लेखि बसंती गल्प ओ कविता वास्तव धर्मी विषय उपरे तांकर अनेक गल्प प्रबंध ओ कविता संवाद पत्र तथा पत्रिका मानकरे स्थान पाइछि निजर अनुभव ओ अनुभूति को पाद्य करि से सृष्टि करिथांति साहित्य ओडिसार पानी पवन रे परिचित आम समय जड़े आगधाड़ी से लेखिका जनक सुजाता प्रहराज जी आम गहन तेज आसतु जाना संपर्क आउ किसी आज ये स्वतंत्र साक्षात्कार मध्यम मैडम नमस्कार राजश्री टीवी ओडिशा तरफ आपको स्वागत कार्यक्रम आरंभ आपण को स्वरचित कवितार कियदंश पढ़ी सुनाइबे कि आप दर्शक बंधु मान को आपण को बहुत बहुत धन्यवाद मते सुजोग देथिबारु मोर गोटे अति प्रिय कविता प्रभु श्री जगन्नाथ को अर्पित तार किछ अंश मु पढ़की सुनाउछि तुलसी दयणा चंदन कर्पूर थारु कल मते हीन तुम सेवा जोग न मिलिला प्रभु छार होइला जीवन शेष डाक मोर शुण महाबाहु ए जीवन नहीं जाओ आर जन्म को जीवन नदे काठ खंडे कर लगे तुम देहरे हुए हाथ फाद तुम हो दुख नाशिवा को धाई जीव सिना दुई हाथ को बढ़ाई पड़िया भुज नाम चहटिब टेकी देले दुई हाथ दुख सुख पाप सब धोरीजीव हसी उठब जगत बहुत सुंदर आपण साहित्यर विभिन्न विभाग रे लेखन चालना करथिले भी साहित्यर केउ दिगटी आपण को बेसी भलो लागिछि ओ आपण ता उपर बेसी गुरुत्व दियंथि मते साहित्यर सब विभाग भलो लागे कविता हेउ गल्प हेउ प्रबंध हेउ अनुसृजन बा अनुवाद सब जिनिस मते भलो लागे सब दिग मते भलो लागे किंतु मोर बेसी प्रिय कविता एवं ताठु बेसी प्रिय मोर हूँ प्रबंध कहीं आम को गोटे समाज गोटे घटना बा गोटे विषय ताको सब दिगर तर्जमा कर लेखा को हुए तेणु से यही तर्जमा करवा विभिन्न ताऊपर आलोकपात करवा मत भल लगु भल लगे तेणु ही मुझे बेसी गुरुत्व दे था प्रत्येक मनुष्य जीवन रे किछि किछि स्मृति लुचि रहिथे ता छाति भीतर सेंति आपणक जीवन रे किछि स्मृति अछि जीवन स्मृतिमय बहु स्मृति रहिछि किछि किछि स्मृति मोर किछि जहा आज पर्यंत मोर मने अछि ताहा होछि मोर बापांकर देहांत एवं मु जते बेले उत्कल यूनिवर्सिटी पढ़ला बेले डॉक्टर किरण बेदी एवं श्रीमती नंदिनी शतपथी ठू बहुत गुड़े प्राइज पाई आउ गोटे स्मृति आज पर्यंत जहाँ रही मोर बाहाघर स्मृति तो बहुत अच्छी मो पु जन्म मोर झी जन्म मोर चाकरी एमती सारा जीवन ही स्मृति सारा जीवन टा ही स्मृति भी जड़ित सुंदर सुंदर गप भी लिखते आम भी पढ़ीचु ये गोटे कथा कह गोटे गप लेखापी आपण के समय नहीं था आप लिखन प्रक्रिया कौन बहुत भल प्रश्न टे पचार गप लेखा को लेखा प्रक्रिया बेस समय लगे गपर प्लट तार विषय वस्तु भावे ही मेन समाज रे किछि घटुथिबा एवं स्मृति रे किछि रहिथिबा निज जीवन रे किछि अंगेले फाइबा कथा कोनसी लोकर बा कोनसी समाज रे कोनसी विशिष्ट व्यक्ति कर बा साधारण लोकर जीवन ए सब को लेकि गल्प लेखा जाई पारे गल्प लेखिबार प्रक्रिया टी प्रथमे आपण गोटे प्लॉट चिंता करे प्लॉट चिंता करबा परे ताको शब्द रे पैराग्राफ रे सजाडीबे पैराग्राफ रे सजाडी सारला परे
ତାକୁ ଆପଣ ଗପର ରୂପ ଦେବେ। ତେଣୁ ସମାଜରେ ଘଟୁଥିବା ଘଟଣା ହେଉ, କୌଣସି ବ୍ୟକ୍ତିବିଶେଷଙ୍କ ଜୀବନୀ ହେଉ, ସାଧାରଣ ଘଟଣା ହେଉ, ଶ୍ରମିକଠୁ ଆରମ୍ଭ କରିକି ଯେକୌଣସି ବଡ଼ ଲୋକଙ୍କର ଜୀବନ ହେଉ, ଆମେ ଯେତେବେଳେ ବା ଜଣେ ଗାଳ୍ପିକ ଯେତେବେଳେ ଗଳ୍ପଟିଏ ରଚନା କରେ, ପ୍ରଥମେ ସେ ପ୍ଲଟଟିକୁ ଆଗ ସଜାଡ଼େ, ଶବ୍ଦ ସଂଯୋଜନା କରେ ଏବଂ ତାର ମନୋଭାବ ଏବଂ କଳ୍ପନା ଏବଂ ସତ୍ୟ ଏ ତିନୋଟି ଯାକକୁ ମିଶାଇ ଯଦି ଗଳ୍ପଟିଏ ରଚନା କରାଯାଏ, ଗଳ୍ପଟି ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୁଏ ଏବଂ ପାଠକମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଥାଏ। କିନ୍ତୁ ଗୋଟିଏ କଥା ଏଠି କହିଲେନି, ଗୋଟିଏ ଗପ ଆପଣ ଲେଖିବାକୁ ମିନିମମ୍ କେତେ ସମୟ ନେଇଥାନ୍ତି ବା କେତେ ଦିନ ଲାଗେ, କ'ଣ କରେ? ଯେମିତି ମୋତେ ଗୋଟେ ଗପ ଲେଖିବାକୁ ସବୁ ପ୍ଲଟ ପ୍ଲଟ ସବୁ ଚିନ୍ତା କରି ଲେଖିଲା ବେଳକୁ ମୋତେ 7-8 ଦିନ ଲାଗିଯାଏ, ସେମିତି ଆପଣଙ୍କୁ କେତେ ସମୟ ଲାଗେ? ମୋତେ ନିଶ୍ଚିତ ଭାବେ 2-3 ଦିନ ଗୋଟିଏ ଗପ ଲେଖିବାକୁ ଲାଗିଥାଏ, କାହିଁକି ମୁଁ ପ୍ଲଟଟି ପ୍ରଥମରୁ ହିଁ ଭାବି ନେଇଥାଏ। ତାପରେ ଯେତେବେଳେ ଗପ ଲେଖିବାକୁ ମୁଁ ବସେ, ସେତେବେଳେ ଧୀରେ ଧୀରେ ଶବ୍ଦ ଗୁଡ଼ିକ ଏବଂ ପ୍ଲଟଟି ଆପେ ଆପେ ଲେଖନୀ ମନକୁ ଚାଲି ଆସନ୍ତି, ତେଣୁ ମୁଁ ସେଇ ଅନୁସାରେ ତାକୁ ସଜାଡ଼ି ଦିଏ। ଏମିତି ବି ଅନେକ ସମୟରେ ହୁଏ ଗଳ୍ପଟି ଯାହା ମୁଁ ତାର ଶେଷ କରିବାକୁ ଭାବିଥାଏ ତାଠୁ ମଧ୍ୟ ବିଚ୍ୟୁତ ହେଇ ଅଲଗା ଟାଇପ୍ର ତାର ଶେଷ ହୋଇଯାଇଥାଏ। ହୁଏତ ସେ ମଧ୍ୟ ମୁଁ ଅନେକ ଥର ଦେଖିଛି, ଅନେକ ଲୋକଙ୍କର ମୁଁ ମନ୍ତବ୍ୟ ଶୁଣେ, ଅନେକ ପାଠକ ମୋତେ କହନ୍ତି ଯେ ଏମିତି ହେଇଛି ଗପଟିକୁ ଭଲ ଲାଗିଲା, ଆହୁରି ମଧ୍ୟ କିଛି କହନ୍ତି ଏମିତି କରିଥିଲେ ଗପଟି ଆହୁରି ଭଲ ହେଇପାରିଥାନ୍ତା। ମୁଁ ଉଭୟକୁ ଦେଖେ, ଯେଉଁଠି ମୋତେ ବେଶୀ ହୃଦୟକୁ ସ୍ପର୍ଶ କରେ, ମୋତେ ହୁଏତ କାନ୍ଦ ଲାଗେ, ମୋତେ ହୁଏତ ହସ ଲାଗେ, ଯେତେ ବେଶୀ ମୋ ହୃଦୟର ପାଖକୁ ଗଳ୍ପଟି ଯାଏ ମୁଁ ସେହି ପ୍ଲଟଟିକୁ ସେହି ଉପସଂହାରଟି ଗଳ୍ପରେ ସଜାଇ ଦିଏ। ତାହେଲେ ଆପଣ ଏଇଠି ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେତେ ଗପ ଲେଖିଛନ୍ତି ତା ଭିତରୁ କେଉଁ ଗପଟି ଆପଣଙ୍କୁ ବେଶୀ ଭଲ ଲାଗିଛି ତଥା ପାଠ ପାଠିକା ମାନଙ୍କୁ ବେଶୀ ଆନନ୍ଦ ଦେଇଛି? ଗୁଡ଼ିଏ ଗପ ତ ମୁଁ ଲେଖିଛି, ବିଜେପି କଲେଜରେ ପଢ଼ିଲା ବେଳୁ ମଧ୍ୟ ଗପ ମୁଁ ଲେଖିଥିଲି, ସେଥିରେ ପତ୍ରିକାରେ ମଧ୍ୟ ବାହାରିଛି। ତଥାପି ମୋର ଗୋଟିଏ ସୁନ୍ଦର ଗପ ଯାହାକି ସାମାଜିକ ଗଣମାଧ୍ୟମରେ ବହୁତ ମୋର ପ୍ରଶଂସା ସାଉଁଟିଛି, ସେଇଠି ହେଉଛି ପାଳ ଛତୁର ବାସ୍ନା। ଆଉ ଗୋଟିଏ ମଧ୍ୟ ଏବେର ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇକି ଗୋଟିଏ ଗପ ରଚନା କରିଥିଲି, ଆଶାର ଆକାଶ ତଳେ, ତାହା ମଧ୍ୟ ଖୁବ୍ ପ୍ରଶଂସା ସାଉଁଟିଥିଲା। ଏହା ବ୍ୟତୀତ ସ୍ୱର୍ଗଦ୍ୱାର ଯାହାକି ମୋ ବୋଉର ଅନ୍ତ୍ୟେଷ୍ଟି କ୍ରିୟା ବେଳର ବର୍ଣ୍ଣନା ଥିଲା, ତାହା ଖୁବ୍ କନ୍ଦେଇଥିଲା ମୋର ମୋତେ ନିଜକୁ ଏବଂ ମୋର ପାଠକମାନଙ୍କୁ। ମୋତେ ଭାରି ସେଇଠି ବହୁତ ସେ ଲେଖାଟି ପ୍ରଶଂସା ମୋତେ ଭାରି ଭଲ ଲାଗିଛି, ପ୍ରଶଂସା ବି ସାଉଁଟିଛି। ଆଉ ଗୋଟିଏ ଗଳ୍ପ ଏବେ ତ ଲେଖିଥିଲି ମୋ ବୋଉର ସାବିତ୍ରୀ, ଖୁବ୍ ଭଲ ଥିଲା ସେ ଗଳ୍ପଟି, ମୋର ମଧ୍ୟ ସେଇଟା ହୃଦୟକୁ ଭାରି ପସନ୍ଦ। ବର୍ତ୍ତମାନ ଯୁଗରେ ଏବଂ ସେତେବେଳର ଯୁଗରେ ସାବିତ୍ରୀ ପାଳନର ତାତ୍ପର୍ଯ୍ୟ ଏବଂ ଯୋଉ ଆକାଶ ପାତାଳର ତଫାତ ତାର ମୁଁ ବର୍ଣ୍ଣନା କରିଥିଲି ଏବଂ ପାଠକଙ୍କୁ ସେଇଟା ଭାରି ପାଠକଙ୍କ ଦ୍ୱାରା ସେଠି ଭାରି ଆଦୃତ ମଧ୍ୟ ହୋଇଥିଲା। ଏଇଟା ହଉଛି ଶେଷ ପ୍ରଶ୍ନ, ଜଣେ ଲେଖିକା ହିସାବରେ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଲେଖକ ଲେଖିକା ତ ସମାଜକୁ ବାର୍ତ୍ତା ଦେବାକୁ ହିଁ ଲେଖନ୍ତି, ଯଦି ସେମାନେ ନିଜର ବା ସମାଜର ଯେକୌଣସି ବିଷୟକୁ ସେମାନେ ଆଦରନ୍ତି, ନିଜର ବା ନିଜର ଲେଖାରେ ପରିସ୍ଫୁଟନ ଘଟିଥାଏ, ତଥାପି ତାଙ୍କ ସେମାନଙ୍କର ଲେଖାରେ ନିଶ୍ଚିତ ଭାବେ ସମାଜକୁ ବାର୍ତ୍ତା ଦେବାର ଅଭିଳାଷ ଥାଏ। ସବୁଠାରୁ ବଡ଼ ବାର୍ତ୍ତା ହୁଏ ଯେତେବେଳେ ଲେଖକଙ୍କର ବା ଲେଖିକାଙ୍କର ଗଳ୍ପ ହେଉ, ପ୍ରବନ୍ଧ ହେଉ, ଅନୁସୃଜନ, କବିତା ପାଠକଙ୍କ ଦ୍ୱାରା ଆଦୃତ ହୋଇଥାଏ। ପାଠକମାନେ ଯଦି ପଢ଼ିବେ ଲେଖକ ବା ଲେଖିକାର, ନିଶ୍ଚିତ ଭାବରେ ସେ ଯାହା କହିବାକୁ ଚାହୁଁଥିବ, ଯାହା ବାର୍ତ୍ତା ଦେବାକୁ ଚାହୁଁଥିବ, ତାହା ସମାଜ ଛାଡ଼ି ଅନ୍ୟ ସବୁ ଜାଗାରେ ହିଁ ପହଞ୍ଚି ପାରିବ। ତେଣୁ ଗୋଟିଏ ଲେଖକ ବା ଲେଖିକାର ପ୍ରଥମ ତାର ଲେଖାର ତା ସୃଜନର ସୁଫଳ ସେତିକି ବେଳେ ମିଳେ ଯେତେବେଳେ ତାକୁ ପାଠକମାନେ ପଢ଼ନ୍ତି ଏବଂ ତାହା ପାଠକଙ୍କ ଦ୍ୱାରା ଆଦୃତ ହୁଏ, ଆଲୋଚନା, ସମାଲୋଚନା,
ପର୍ଯ୍ୟାଲୋଚନା ସ୍ନେହ ପ୍ରେମ ସବୁ ଯଦି ସେଥିରେ ଅଜାଡି ହେଇଯାଏ ତାହେଲେ ଲେଖାଟି ଆପଣ ଗୋଟିଏ ଲେଖକର ବା ଲେଖିକାର ସଫଳ ହେଲା ବୋଲି ଧରାଯାଏ। ତେଣୁ ବାର୍ତ୍ତାଟି ହେଉଛି ଯେ ଲେଖକ ଲେଖିକାମାନେ ଠିକ୍ ଲେଖନ୍ତୁ, ଠିକ୍ କଥା ଉପସ୍ଥାପନ କରନ୍ତୁ, ସମାଜର ସମସ୍ୟା ସମାଜର ସ୍ନେହ ଶ୍ରଦ୍ଧା ସମସ୍ତ ପ୍ରକାରର ଆବେଗ ସବୁ କିଛି ସେମାନେ ସବୁ ବିଷୟରେ ସେମାନେ ନିଶ୍ଚିତ ଭାବେ ଯୁଗୋପଯୋଗୀ ମଧ୍ୟ ହେବା ଉଚିତ। ଯୁଗୋପଯୋଗୀ ନହେଲେ ତାହା ଆଦୃତ ହିଁ ହେବ ନାହିଁ। ତେଣୁ ସମାଜକୁ ବାର୍ତ୍ତା ହେଉଛି ଯାହା କୁହାଯାଉଛି ତାହାକୁ ପାଳନ କରାଯାଉ, ତା ପୂର୍ବରୁ ଲେଖକ ଲେଖିକା ମଧ୍ୟ ଯାହା କହୁଛନ୍ତି ତାକୁ ବଞ୍ଚନ୍ତୁ, ସେ ଲେଖାକୁ ବଞ୍ଚନ୍ତୁ। ଗଳ୍ପ ହଉ, ପ୍ରବନ୍ଧ ହଉ, କବିତା ହଉ, ଲେଖାକୁ ବଞ୍ଚନ୍ତୁ। ଯଦି ଲେଖକ ଲେଖିକା ଲେଖାକୁ ନ ବଞ୍ଚନ୍ତି ତାହେଲେ ପାଠକ ଆଦୃତି ତାହାର ମିଳିପାରିବ ନାହିଁ। ତେଣୁ ବାର୍ତ୍ତାଟି ହେଉଛି ଉଭୟ ଲେଖକ ଲେଖିକାମାନଙ୍କ ପାଇଁ ଏବଂ ପାଠକ ପାଇଁ, ସମାଜ ପାଇଁ। ଉଭୟଙ୍କ ତରଫରୁ ଯଦି ଲେଖାଟିକୁ ଗ୍ରହଣ କରାଯାଏ, ଲେଖାଟିକୁ ଭଲ ପାଇବା ଦିଆଯାଏ, ତାହେଲେ ହିଁ ପ୍ରକୃତ ଲେଖାର ସୁଫଳ ମିଳିପାରିବ, ସମାଜକୁ ସଠିକ ବାର୍ତ୍ତା ଯାଇପାରିବ। ଏଇଟା ମୋର ନିଜର ମନ୍ତବ୍ୟ। ବହୁତ ଭଲ କଥା, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।